ପୋଲିସ ୱାରେଣ୍ଟ ବିନା ଆପଣଙ୍କୁ ଗିରଫ କରିପାରିବ କି? ଆପଣ ବହୁତ ସାରା ମୁଭିରେ ଦେଖିଥିବେ, ଯେଉଁଥିରେ କି ଗୁଣ୍ଡା ପୋଲିସକୁ କହୁଥିବ, "ୱାରେଣ୍ଟ ଆଣିଛ ସାଙ୍ଗରେ? ମୋତେ ଆରେଷ୍ଟ କରିବାକୁ ଆସିଛ?" ଆଜ୍ଞା, ସେଗୁଡ଼ା ସବୁ ଫିଲ୍ମ ଡାଇଲଗ୍, ବାସ୍ତବତା ବହୁତ ଅଲଗା। ତ ପ୍ରଶ୍ନର ଉତ୍ତର ହେଲା ହଁ, ଆପଣଙ୍କୁ ପୋଲିସ ବିନା ୱାରେଣ୍ଟରେ ଆରେଷ୍ଟ କରିପାରିବ, କିନ୍ତୁ ସବୁ କେସ୍ରେ ନୁହେଁ। ଆସନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ପ୍ରଥମ ତ ଆମକୁ ଜାଣିବାକୁ ପଡ଼ିବ କଗ୍ନିଜେବଲ୍ ଅଫେନ୍ସ, ଯେଉଁଟାକୁ କି ଗୁରୁତର ଅପରାଧ, ଆଉ ନନ୍ କଗ୍ନିଜେବଲ୍ ଅଫେନ୍ସ, ଯେଉଁଟାକୁ କି ଆମେ ସାଧାରଣ ଅପରାଧ କହିଥାଉ। ତ କଗ୍ନିଜେବଲ୍ ଅଫେନ୍ସ ଯେପରିକି ହତ୍ୟା, ଧର୍ଷଣ, ଚୋରି, ଅପହରଣ, ଏମିତି କେସ୍ ପୋଲିସ ଆପଣଙ୍କୁ ବିନା ୱାରେଣ୍ଟରେ ଗିରଫ କରିପାରିବ। କାହିଁକି ନା ଏହି ସମୟରେ ଗିରଫଟା ବହୁତ ଜରୁରୀ ହୋଇଥାଏ। ୱାରେଣ୍ଟ ପାଇଁ ୱେଟ୍ କରିବା ସମୟରେ ବହୁତ କିଛି ଅଘଟଣ ଘଟିଯିବାର ସମ୍ଭାବନା ଥାଏ। ଆଉ ସାଧାରଣ ଅପରାଧ, ଯେଉଁଟାକୁ କି ଆମେ ନନ୍ କଗ୍ନିଜେବଲ୍ ଅଫେନ୍ସ କହିଥାଉ, ଯେମିତିକି ମାନହାନି ଆଉ ଆପଣ ସିମ୍ପଲ୍ ହର୍ଟ ଯେଉଁଟାକୁ ଆମେ କହିଥାଉ, ଏଥିପାଇଁ ପୋଲିସ କୋର୍ଟର ଅନୁମତି ନେବା ଆବଶ୍ୟକ। ଆଉ ମନେ ରଖନ୍ତୁ, ଆପଣ ଯେତେବେଳେ ବି ଗିରଫ ହେଉଛନ୍ତି, ଆପଣଙ୍କୁ ଗିରଫର କାରଣ ଜାଣିବାର ଅଧିକାର ଅଛି। ଆପଣଙ୍କୁ ଏକ ଆଡ଼ଭୋକେଟ୍ କିମ୍ବା ଆପଣଙ୍କ ପ୍ରିୟ ପରିଜନଙ୍କୁ ଜଣାଇବାର ଅଧିକାର ଅଛି କି ଆପଣ ଆରେଷ୍ଟ ହେଉଛନ୍ତି ବୋଲି। ଏବଂ ଆରେଷ୍ଟ ହେବାର 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ପୋଲିସ ଆପଣଙ୍କୁ ୱାରେଣ୍ଟ ବିନା ଗିରଫ କରିପାରିବ କି ନାହିଁ? ୟାର ଉତ୍ତର ହେଉଛି ହଁ, କିନ୍ତୁ କେବଳ ଗୁରୁତର ଅପରାଧ, ଯେଉଁଥିରେ କି ଆମ ସମାଜ ପ୍ରତି ବହୁତ କ୍ଷତି ହେବାର ସମ୍ଭାବନା ଥାଏ। ଆପଣଙ୍କ ଅଧିକାରକୁ ଜାଣନ୍ତୁ, ସୁରକ୍ଷିତ ରୁହନ୍ତୁ। ଅଧିକ ଆଇନ ସମ୍ବନ୍ଧୀୟ ସୂଚନା ପାଇଁ ଫଲୋ କରନ୍ତୁ। ଧନ୍ୟବାଦ।